केबे सर्वा मेगा जल जोगाण प्रकल्प काम 18 मास पर भी 50% नु कम काम होइछे पाइन लागिरी डहल बिकल हेउछन लुके यादे जल्दी प्रकल्प काम शेष करबा के लुकंकर दाबी केबे सर्वा मेगा जल जोगाण प्रकल्प काम 18 मास पर भी 50% नु कम काम पाइन लागिरी डहल बिकल हेलेन लुके जल्दी प्रकल्प काम शेष करबा के लुकंकर दाबी मेगा पाइप जल जोगाण प्रकल्प मूल हेछे सत हेले केबे सर्वा का के जना नाही न एटा होछे बौचिलार हरबंगाने बनाउथिबार प्रकल्पर काम लुकंकर पाइन समस्या दूर करबा लागिरी जल जीवन मिशन योजनाती 195.70 लाख टंका व्यवराद ने 2021 मसिया नवंबर मास नु मूल हेछे काम हेले आज तक अधा नु एतका काम नाही सर्वा पाइन लागि लुके डहल बिकल हेउथिबार बेलके ইহাদে অসন্তোষ বড়বাকে লাগিছে পাঁচ বর্ষ লাগি যা বলে কৌছন পাঁচ বর্ষ ভিতরে আমি গাঁ হাতে পানি ডুবে বি হয়ে পাও না কেতবে সে দেবা পানি যে আমি সেত পানি পাইবু এবে তো পানি পিবা লাগি টুপেটে মিলুনি না কোটি কোটি টঙ্কা খরচ করি কিছু লাভ মিলু আম তো এটি হরমারে বহুত সমস্যা পানি পাই অসুবিধারে আমি রহুছু আও নদী শুকি গলানি পানি ঠিকসে মিলু পারু নাই ଆଉ ଖରାତରାରେ ଆମେ 2-3 କିଲୋମିଟର ଯାଇକି ମହାନଦୀରୁ ପାଣି ବୋହୁଛୁ ଆମେ ତେଣୁକରି ସରକାର ଏଥିପାଇଁ କିଛି ପଦକ୍ଷେପ ନେଇପାରୁନାହାନ୍ତି ପ୍ରକଳ୍ପ କାମ ଶେଷ ହେଲେ ହରବଙ୍ଗା ବ୍ଲକ ସଙ୍ଗେ ପଡ଼ୋଶୀ କନ୍ଧମାଳ ଜିଲ୍ଲାର କେତେଟା ବ୍ଲକ ବିଲ୍ ଇନର ସୁବିଧା ପାଇବେ ଅଲଗା ଆଡ଼େ ମହାନଦୀନେ ପାଣି ନାଇଁନ ଏନ୍ତା ପ୍ରକଳ୍ପ କେନ୍ କାମକେ ଆଇବା ବୋଲି ଲୁକେ ପ୍ରଶ୍ନ କରିଛନ୍ ଜଲ୍ଦି ମହାନଦୀନେ ବ୍ୟାରେଜ ନିର୍ମାଣ କରି ପ୍ରକଳ୍ପ କାମ ଶେଷ କରିବାକେ ଦାବି ହେଇଛେ ଇହାଦେ ମୁର୍ଫଟା ଖରା ଜୀବନ ଜୀବିକା କେ ବିଗିଡ଼େଇ ଦେଇଛେ ଠିକାଦାର ବାବୁ ଅଧିକାରୀ ମନମର୍ଜିନେ କାମ କରୁଥିବାର ଅଭିଯୋଗ ହେଇଛେ ଅଲଗା ଆଡ଼େ 2024 ସୁଦ୍ଧା କାମ ଶେଷ ହେବା ବୋଲି କହିଛନ୍ ଜଲାର ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ଶିବଶଙ୍କର ମଲ୍ଲିକ ହରବଙ୍ଗା ବ୍ଲକ ଲୋକଙ୍କୁ ଏ ଯୋଗର ପ୍ରଥମ ଅଧିକାର ଅଛି ପିଇବାକୁ ପାଣି ଦିଅନ୍ତୁ କେତେ ପାଣି ବଳକା ରହୁଛି ତାକୁ ସରକାର ଦେଖନ୍ତୁ ଯଦି ବଳକା ରହୁଛି ଚାଷ ଉଦ୍ଦେଶ୍ୟରେ ଦିଅନ୍ତୁ ଓ ତାପରେ ଯଦି ବଳକା ପାଣି ରହୁଛି ଅନ୍ୟ କୁଆଡ଼େ ଦିଅନ୍ତୁ ଆମର ଆପତ୍ତି ନାହିଁ ଏ କଥାକୁ ପରୀକ୍ଷା ନିରୀକ୍ଷା ନ କରି ଯେ ବେପାର ଭାବେ ମହାନଦୀକୁ ସମ୍ପୂର୍ଣ୍ଣ ଭାବେ ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି ଓଡ଼ିଶାର ଜୀବନ ରେଖାକୁ ଗୋଟେ ସଭ୍ୟତାକୁ ଧ୍ୱଂସ କରିବା ପାଇଁ ଉଦ୍ୟମ କରୁଛନ୍ତି ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ପାଣିର ତାର ଗୋଟେ ଭଲ ବ୍ୟବସ୍ଥା ନ କରିକି ଚେକ୍ ଡ୍ୟାମ୍ ବ୍ୟବସ୍ଥା ନ କରି ଏଇ ଯେଉଁ ଯୋଜନା କରୁଛି ଏଇଟା ସମ୍ପୂର୍ଣ୍ଣ ଫେଲ୍ ଏହା କେବଳ କଣ୍ଟ୍ରାକ୍ଟର ସହିତ ଗୋଟେ ସରକାରଙ୍କ ଗୋଟେ ଭିତରେ ବୁଝାମଣା ହେଇଛି ଯାହାକି ଟଙ୍କାକୁ ହଲିଲୋଡ଼ କରିବା ପାଇଁ ହିଁ ଶ୍ରେୟ ଆମର 3 ବ୍ଲକରେ 3 ଯାକ ମେଗା ପାନୀୟ ଜଳ ପ୍ରୋଜେକ୍ଟ ଚାଲିଛି ଏବଂ ସେ ବହୁତ କଣ୍ଟାମଳ ସେଥିରୁ 10% ଲୋକ ପାଣି ପାଇଲେଣି ଆମେ ହାଉସ୍ ହୋଲ୍ଡର ଦେଇଲୁଣି ପାଣି 10% ହାଉସ୍ ହୋଲ୍ଡ 10,000 ପାଖାପାଖି ହାଉସ୍ ହୋଲ୍ଡର ଦିଆଗଲାଣି ଡେ ବାଇ ଡେ ଇନକ୍ରିଜ୍ କରୁଛି ତାକୁ ଜୁନ୍ ସୁଦ୍ଧା ସବୁ କମ୍ପ୍ଲିଟ୍ କରିଦେବୁ ଆଉ ରହିଲା ହରଭଙ୍ଗା ସିଏ December 23 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଲୁକେ ପାଣି ଲାଗି ଡହଲ ବିକଲ ହେଉଥିବାର ବେଲ୍କେ ପ୍ରକଳ୍ପ କେବେ ଶେଷ ହେଉଛେ ଇଟା ବଡ଼ ପ୍ରଶ୍ନ ଇନେ ପ୍ରଶାସନ କେତେ ଜଲ୍ଦି କାମ ଶେଷ କରୁଛେ ଇଟା ଦେଖ୍ବାକେ ବାକି ରହିଲା ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍